ବଣେଇ ଉପଖଣ୍ଡ ବନେଇ କେଲା ଗିଲି ଗୌଡ଼ ସାହିର ମହିଳାମାନେ କରୋନା ଭାଇରସ୍କୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଗାଁରେ ସଚେତନା ବାର୍ତ୍ତା ଦେଇଛନ୍ତି। ଗାଁର ସମସ୍ତଙ୍କୁ ହାତ ତିଆରି ମାସ୍କ ପ୍ରଦାନ କରିଛନ୍ତି। ଗାଁ ଦାଣ୍ଡ ସଫା କରି ଲୋକଙ୍କୁ ଦିନବେଳା ପ୍ରତ୍ୟେକ କାମ ପୂର୍ବରୁ ହାତକୁ ଧୋଇବା ଓ ଘରୁ ବାହାରକୁ ନ ବାହାରିଲେ କରୋନାକୁ ଆମେ ଜିତିପାରିବା ବୋଲି କହିଥିଲେ। ସମୁଦାୟ 50 ଜଣ ମହିଳା ଓ ଝିଅ ପିଲା ଏହି ଶୋଭାଯାତ୍ରାରେ ଭାଗ ନେଇଥିଲେ। ବଣାଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।